ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଦେଶର ପ୍ରବକ୍ତା ପୂର୍ବତନ ବିଧାୟକ ମାନନୀୟ ରମାରଞ୍ଜନ ବଳିଆର ସିଂହ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ରାଜ୍ୟରେ ଯେତେବେଳେ ବ୍ୟାପକ ପିସି କାରବାର ପ୍ରସଙ୍ଗରେ ଗଣମାଧ୍ୟମ ଏବଂ ଜନସାଧାରଣ ବିରୋଧୀ ଦଳ ସମସ୍ତେ ଅଭିଯୋଗ ଆଣିଲେ, ସେତେବେଳେ ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପିସିକୁ ରୋକିବା ପାଇଁ ଯେଉଁ ଆଇନ କୁହନ୍ତୁ ବା କାର୍ଯ୍ୟାନୁଷ୍ଠାନ କୁହନ୍ତୁ ଯେଉଁ କଥାକୁ ଇଏ କରିଥିଲେ, ପରବର୍ତ୍ତୀ ସମୟରେ ଏକ 5G ଟ୍ରାନ୍ସପାରେନ୍ସି ପାଇଁ ଏକ ବିଭାଗ ବି ଖୋଲିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଛି ଯେ ଯେଉଁ 5G ଇଏ କରପ୍ସନ୍କୁ 5 ଗୁଣା କରିଛି ଏବଂ 5 ପ୍ରକାରରେ କରିଛି। ତ 5G ଆଜି 5PCରେ ପରିଣତ ହୋଇଛି, ଏହାର ସବିଶେଷ ସମ୍ପୂର୍ଣ୍ଣ ବିବରଣୀ ରଖିବା ପାଇଁ ମୁଁ ଆମର ପ୍ରଦେଶ ପ୍ରବକ୍ତା ରମାରଞ୍ଜନ ବଳିଆର ସିଂହଙ୍କୁ ନିବେଦନ କରୁଛି। ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ, ନମସ୍କାର। ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ହେଲା ଆମେ ଅମୃତ ମହୋତ୍ସବ ପାଳନ କରୁଛେ ଏବଂ ଅମୃତ ମହୋତ୍ସବ ପାଳନ କଲାବେଳେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ କଥା ମନେ ପଡ଼େ। ଖୁସି ଲାଗିଲା ସେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଅହିଂସାକୁ ଏଥିରେ ଯୋଡ଼ାଯାଉ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କର ପ୍ରଦର୍ଶିତ ମାର୍ଗ କଥା କହନ୍ତୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରଦର୍ଶିତ ମାର୍ଗ କଥା କହନ୍ତୁ, ସ୍ୱାଧୀନତା ସଂଗ୍ରାମ ପରେ କଷ୍ଟଲବ୍ଧ ସ୍ୱାଧୀନତାର ମୂଳ ଲକ୍ଷ୍ୟ ଥିଲା ଯେ ଭାରତବର୍ଷର ଅଗଣିତ ଲୋକଙ୍କୁ ସେମାନଙ୍କ ଅଧିକାର ସାବ୍ୟସ୍ତ କରିବାକୁ ଦିଆଯାଉ, ଯେଉଁଥିପାଇଁ କି ସମ୍ବିଧାନ ପ୍ରଣୟନ ହେଲା ଏବଂ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସମସ୍ତେ କହିଥିଲେ ଭାରତବର୍ଷର ଆତ୍ମା ଦିଲ୍ଲୀରେ ନାହିଁ, ଏହା ପଲ୍ଲୀରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିନ୍ତୁ କ୍ଷମତା ବିକେନ୍ଦ୍ରୀକରଣ କଥା ଯେଉଁ କଥା କୁହାଗଲା, ଯେଉଁଥିପାଇଁ 73-74 ସମ୍ବିଧାନ ସଂଶୋଧନ କରାଗଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ସେ କଥା କହିଥିଲେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସମସ୍ତେ କ୍ଷମତା ବିକେନ୍ଦ୍ରୀକରଣ କଥା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କ୍ଷମତା ବିକେନ୍ଦ୍ରୀକରଣକୁ ଭୁଲି ରାଜ୍ୟ ସରକାର ଯିଏ ସ୍ୱଚ୍ଛତାର ଡିଣ୍ଡିମ ପିଟିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଦୁର୍ନୀତିମୁକ୍ତ ଏବଂ ଲୋକାଭିମୁଖୀ ଶାସନ ଦେବେ ବୋଲି କହିଥିଲେ, କିନ୍ତୁ ବାସ୍ତବରେ ହେଲା କ'ଣ? ସ୍ୱଚ୍ଛତା ଗାଧେଇଗଲା ଏବଂ 5G କଥା କୁହାଗଲା। ମୁଁ ମନେ ପକାଇ ଦେଉଛି 2019 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ କଥା କୁହାଗଲା, ଗାଁ ଅଛି ବିକାଶ ନାହିଁ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ 3T ଟ୍ରାନ୍ସପାରେନ୍ସି ଏବଂ ଟେକ୍ନୋଲୋଜି ଏସବୁ କଥା ସେ କହିଲେ, ସେ 3T କୁଆଡ଼ଗଲା, ତାପରେ ପୁଣି 5G କଥା ଆସିଲା। ମୁଁ ମନେ ପକାଇବାକୁ ଚାହୁଁଛି ବିଶେଷ କରି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୂନ୍ୟ ସହନଶୀଳତା 0 ଟଲରାନ୍ସ କଥା କହିଥିଲେ ଏବଂ ଏଥିପାଇଁ ସେ 17-18 ବର୍ଷ ପରେ ଜିଲ୍ଲାପାଳମାନଙ୍କ ସମ୍ମିଳନୀରେ 0 ଟଲରାନ୍ସ କଥା କହିଲେ ଏବଂ ଦୁର୍ନୀତି କିପରି ନ ହେବ ସେ କଥା କହିଲେ। ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ସେ ମଧ୍ୟ ଏ ବିଷୟରେ ଉଲ୍ଲେଖ କଲେ, 17-18 ବର୍ଷ ପରେ ରାଜ୍ୟ ସରକାରଙ୍କର ସେ କଥା ମନେ ପଡ଼ିଲା। ଶାସନ ସଚିବ ଯିଏ ପଞ୍ଚାୟତରାଜ ଡିପାର୍ଟମେଣ୍ଟର, ସିଏ ଡାଇରେକ୍ଟର ଏବଂ ପଦାଧିକାରୀମାନେ ସମସ୍ତେ ଭିଜିଲାନ୍ସ ୱିକ୍ ଯେତେବେଳେ ହେଲା ସେତେବେଳେ ସେହି ଅବସରରେ ସମସ୍ତେ ଶପଥ କଲେ ଯେ ପଞ୍ଚାୟତରାଜ ବିଭାଗରେ କୌଣସି ଦୁର୍ନୀତି ହେବ ନାହିଁ, କିନ୍ତୁ ଆଜି ସାରା ରାଜ୍ୟରେ 314 ବ୍ଲକରେ ଏଭଳି କୌଣସି ବ୍ଲକ ନାହିଁ
आम दृढ़तार सहित कही मान्यवर राज्य सभापति विषय कही भारतीय जनता पार्टी बारंबार आंदोलन करी 314 ब्लॉक रे इभली कौन सी ब्लॉक नहीं से पुरी ठार आरंभ कर कोरापुट पर्यंत बा नवरंगपुर ठार आरंभ कर मयूरभंज पर्यंत 314 ब्लॉक रे निश्चित भाव रे सर्वनिम्न 13% 14% ठार आरंभ कर 18% पर्यंत पीसी चली पीसी जो कथा कहला ताकू सरकार प्रायोजित कमिशन किभली भाव में आप समस्ते जानते आगुरी बारंबार अभियोग आए गोटे ब्यूरोक्रेटिक शासन चलती से 5G रे शासन चलती बा सचिव अमलातंत्र वीडियो तहसीलदार से मैं नहीं अमलातंत्र मानक शासन चलती से मानू कि हृष्टपुष्ट कर राज्य सरकार तत्पर है पल्ली सभा को बंद कले पल्ली सभा को बंद कला राज्य सरकार निर्दिष्ट भाव जो निर्देशनामा आणले से निर्देशनामा पल्ली सभा को बंद कर विभागीय जंत्री पंचायत राज जंत्री एवं आसिस्टेंट इंजीनियर विभिन्न सरकारी कर्मचारी से 5 लाख पंचायत स्तर में 10 लाख टंका ब्लॉक स्तर में कार्यादेश देवाई कहगला एवं से जो कार्यादेश दिगला से कार्यादेश को परोक्ष डिपार्टमेंटल ना रहा किंतु विजु जनता दल कर्मी बेलचा चमचा पंचायत प्रतिनिधि से मैंने से कम को कले परसेंटेज जहाँ थी सीए रहा ता व्यतीत आपण जो सिक्यूरीटी मनी जैसे 2% 3% रहे से 2% 3% को ताकु ऑडिट परे जेई आस्टन इंजीनियर एवं अन्यान माने ताकु उठे नेले एवं एभली भाव में जड़े सूचना कर्मी जो तथ्य से मागी थे से तथ्य अनुसार 13टी ब्लॉक रे आपणकर हाराहारी 250 कोटी टंका काम होई 9 कोटी प्राय सिक्यूरीटी मनी की जेई आस्टन इंजीनियर कर्मचारी मैंने उठे नहीं कथा होची डिपार्टमेंटल जदि कहच डिपार्टमेंटल अर्थ कौन सरकार गोटे विभाग डिपार्टमेंटल कम जदि है सिक्यूरीटी मनी डिपार्टमेंटर राज्य सरकार ना व्यक्ति विशेष जो मैंने 9 कोटी टंका उठे ने मानने छुरी जो काकुड़ी से न्याय से मैंने आज 9 कोटी टंका जब नहीं 13टी ब्लॉक रे सूचना कर्मी जहाँ तथ्य से मिली से अनुसार 314 ब्लॉक रे जो हिसाब कर हाराहारी 10,000 कोटी टंका काम होदि ताहले सर्वनिम्न 216 कोटी टंका कम टंका से मैंने सिक्यूरीटी अमाउंट बाबद को नहीं ना ये संपूर्ण भाव में प्रायोजित कमिशन कथा कहतु पीसी कथा कहतु बा उत्कोच कथा कहतु निर्दिष्ट भाव में सरकार ये कथा को प्रोत्साहन देखते परवर्त अवस्था ताकू दीर्घ 4 वर्ष कथा रहा एवं ताकू पुण प्रत्याहर कर प्रश्न उठू कहीं डिपार्टमेंट कथा आसला मु मन पकड़ चाहे आप समस्ते जानते चतुर्दश अर्थ कमिशन पूर्व नवीन पट्टनायक थिले पंचदश अर्थ कमिशन बेलू से अच्छा किंतु चतुर्दश अर्थ कमिशन बेलू पंचायत को स्वल्प पैसा आसूला चतुर्दश अर्थ कमिशन एवं पंचदश अर्थ कमिशन में माननीय मोदी एवं नीति आयोग से मानकर जो नीति निर्धारण कले से नीति फल साधारण लोकों पाखे अर्थ किभली पहुँचव सीधा सख पंचायत को पैसा दिगला गोटे गोटे पंचायत को सर्वनिम्न 1.5 कोटी 2 कोटी 3 कोटी वर्ष को दिगला पैसा जमी माने बिराड़ी जमी मछक देखला लोभ करे लाल बहे ठीक से ही भाव में पल्ली सभा को प्रत्याहर करागला एवं सेठी डिपार्टमेंटल कथा रखाला एवं डिपार्टमेंट पर्याप्त दुर्नीति होती आमे निर्दिष्ट भाव में आज उपस्थापन करने को चाहूँ जे जो राज्य सरकार केते टंका काम होई डिपार्टमेंटल एवं केते टंका अमानत बाबद नहीं पीसी बाबद के टाँग नहीं खुलासा करूँ एवं साधारण लोक कहीं वंचित करागला से विषय प्रश्न आम करने चाहूँ द्वितीय कथा है जे आम गाँ आम विकास कथा जो कथा कहगला 1,500 कोटी टाँचा से बाबदे युवाहिनी विजु युवाहिनी से हाराहारी 750 कोटी टाँचा थी सी योजना को बंद कर दिगला पिठा योजना गला कड़े योजना पर योजना होजना कितु कार्यकारी हो
ଲୋକଙ୍କୁ ପ୍ରଲୁବ୍ଧ କରାହେଉଛି, ନିର୍ବାଚନ ପରେ ସେ ଯୋଜନା ବାଟ ବଣା ହେଉଛି ଏବଂ ଯେଉଁ ଅର୍ଥ ଆସୁଛି ତାକୁ ସମ୍ପୂର୍ଣ୍ଣ ଭାବେ ତୋଷରପାତ କରାହେଉଛି। ସଦ୍ୟ ଦୁଇ ଦିନ ତଳର ଖବର, ୟୁନିଅନ ପଞ୍ଚାୟତରାଜ ମିନିଷ୍ଟର ସେ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ମାନ୍ୟବର ଶିକ୍ଷାମନ୍ତ୍ରୀ ତାଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କୁ ଯାଇକି ଅଭିଯୋଗ କରିଛନ୍ତି, ତା ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ବାରମ୍ବାର ଅଭିଯୋଗ କରିଛି ମାହାଙ୍ଗାରେ ଡବଲ ମର୍ଡର ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 37 ଲକ୍ଷ ଘର କେନ୍ଦ୍ର ଆମକୁ ଦେଇଛି, ୟସ୍ ଗଲା। ବିଶେଷ କ୍ଷତି ନ ହୋଇଥିଲେ ମଧ୍ୟ 8.17 ଲକ୍ଷ ଘର ଓଡ଼ିଶାକୁ ମିଳିଛି। 27 ଲକ୍ଷ ଟଙ୍କା, ଭୁଲ କହିଲି, 27 ଲକ୍ଷ ଘର ଯେଉଁ ମିଳିଛି, ସେ 27 ଲକ୍ଷ ଘରରୁ ଫନି ସମୟରେ ପୁଣି ପର୍ଯ୍ୟାପ୍ତ ଘର ମିଳିଛି। ଯେଉଁ ଅର୍ଥ ମିଳିଛି ବା ଯେଉଁ ଘର ମିଳିଛି ତାକୁ ସଠିକ୍ ଭାବରେ ଦିଆଯାଇ ନାହିଁ ଏବଂ କେନ୍ଦ୍ର ନିର୍ଦ୍ଦିଷ୍ଟ ଭାବରେ ଦୁଇ ଦୁଇ ଥର ଆମ ଅଭିଯୋଗ ଉପରେ, ସାଧାରଣ ଲୋକଙ୍କର ଅଭିଯୋଗ ଉପରେ ଯେତେବେଳେ ଇନକ୍ୱାରି କଲା, ସେ ଇନକ୍ୱାରିରେ କେନ୍ଦ୍ର ନିର୍ଦ୍ଦିଷ୍ଟ ଭାବରେ ତାଗିଦା କରିଛି ରାଜ୍ୟ ସରକାରଙ୍କୁ ଏବଂ କହିଛି ଚିଫ୍ ସେକ୍ରେଟେରୀଙ୍କୁ, ଯେଉଁମାନେ ଏରିଙ୍ଗ ଅଫିସର୍ସ ଯେଉଁମାନେ ତ୍ରୁଟି କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ସେମାନଙ୍କଠାରୁ ରିକଭରି କର, କ'ଣ ହେଇଛି। ଏବଂ ସବୁଠୁ ଲଜ୍ଜାର କଥା, ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ କି କେନ୍ଦ୍ର ୟୁନିଅନ ମିନିଷ୍ଟର ଗିରିରାଜ, ସେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ସମ୍ମୁଖରେ ଯେଉଁଭଳି ଭାବରେ କହିଲେ, ଧିକ୍କାର କରିବା କଥା ଯେ ତୁମେ ଟ୍ରାନ୍ସପାରେନ୍ସି ବଜାୟ ରଖୁନା। ଯେଠି 5G କଥା ଏଠି ଚାଲିଛି, ସେଠି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଓଡ଼ିଶାକୁ କହିଲେ ଆଉ ତ କାହିଁ 30 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ କାହାକୁ କହୁନାହାନ୍ତି, କେଉଁଥିପାଇଁ ଏ କଥା ଆସିଲା। ବ୍ୟାପକ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ସେଇଥିପାଇଁ ଆଜି ଏ କଥା ହେଲା। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଠିକ୍ ଭାବରେ ଏବେ ଯେଉଁ ପ୍ରତିଶ୍ରୁତି କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି, ଯେତିକି ବ୍ୟାପକ ଦୁର୍ନୀତି ହେଇଛି ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ହେଉ, କେନ୍ଦ୍ର ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ତାକୁ କାର୍ଯ୍ୟକାରୀ ହେଉ, ଯେଉଁମାନେ ଅଫିସର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଇଏ ଆମେ ଏକଥା ଦାବି ରଖୁଛୁ। ୟା ବ୍ୟତୀତ NRGS ମହାତ୍ମା ଗାନ୍ଧୀ ନରେଗା ସ୍କିମ୍, ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ର ଉଦ୍ଦେଶ୍ୟ ହେଉଛି 100 ଦିନ ସୁରକ୍ଷା ଦେବା ପାଇଁ, ଯେଉଁମାନେ ଶ୍ରମଜୀବୀ ଲୋକ ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ଏବଂ ସୁରକ୍ଷା ଦେବା ପାଇଁ ଯେତେବେଳେ କୁହାହେଉଛି ସେତେବେଳେ ଓଡ଼ିଶା ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ମାନେ ଗ୍ୟାରେଣ୍ଟି ପ୍ରୋଗ୍ରାମ୍ର ଗୋଟେ କାଉନସିଲ୍ ଅଛି ଏବଂ ସେ କାଉନସିଲ୍ର ଚେୟାରମ୍ୟାନ୍ ହେଉଛନ୍ତି, ଏକ୍ସେପ୍ସିଓ ଚେୟାରମ୍ୟାନ୍ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଟ୍ରାନ୍ସପରେନ୍ସି କଥା କୁହାହେଉଛି। ଏବଂ ଓଡ଼ିଶା ଶ୍ରମିକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଆମେ କାମ କରୁଛୁ, ଲୋକଙ୍କ ମୁହଁରେ ହସ ଫୁଟୁଛି ବୋଲି କୁହାହେଉଛି, କିନ୍ତୁ 18 ବୈଠକ ଯେଉଁ ହେବା କଥା ସେ 18 ବୈଠକ ଜାଗାରେ ମାତ୍ର 4 ବୈଠକ ହେଇଛି। ଏକଥା ମୁଁ କହୁନି, 2012-17 ଭିତରେ CAG ଯେଉଁ ରିପୋର୍ଟ ଦେଇଛି ସେ କଥାକୁ ଆଦୃତ କରି ମୁଁ କହୁଛି। ଏବଂ ସବୁଠୁ ବଡ଼ କଥା ଯେ ପ୍ରତ୍ୟେକ ହାଉସ୍ ହୋଲ୍ଡର ଇନକମ୍ ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ରେ 30 ଜିଲ୍ଲାରେ ହାରାହାରି, ଲଜ୍ଜା କଥା, ମାତ୍ର 671 ଟଙ୍କାରୁ 1630 ଟଙ୍କା ଅଛି, ଯାହାକି ଟାର୍ଗେଟ୍ ହେଉଛି 12,600-17,400 ଟଙ୍କା ରହିବା କଥା। କିନ୍ତୁ ଅପରପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି ଆମେ 3,000 କୋଟି ଟଙ୍କା ଆମେ ପାଇବୁ କେନ୍ଦ୍ର ସରକାରଠୁ, ଜଲ୍ଦି ଦିଅ। ସେ ବିଷୟରେ ସମ୍ବାଦ ଆପଣମାନେ ପରିବେଷଣ କରିସାରିଛନ୍ତି। ଏବଂ ଯେଉଁ କାମ ବି ହେଉଛି ସେଥିରେ ମହାଦୁର୍ନୀତି ହେଉଛି, ଜବ୍ କାର୍ଡ଼ ବିଷୟରେ ଆପଣମାନେ ଖବର ପରିବେଷଣ କରୁଛନ୍ତି, ଶ୍ରମିକ ନାହାନ୍ତି ଏବଂ ମୃତ ଶ୍ରମିକଙ୍କ ନାଁରେ ଟଙ୍କା ଉଠା ହେଉଛି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫଲ୍ସ ହେଉଛି, ଏକଥା ବିଷୟରେ କହିଛନ୍ତି। ଏବଂ ଏ ବିଷୟରେ ଜବ୍ କାର୍ଡ଼ ବିଳମ୍ବ ହେଉଛି, ପାସ୍ବୁକ୍ ନାହିଁ, ଏସବୁ ବିଷୟରେ ଆପଣ କହିଛନ୍ତି, ମେସିନ୍ କାମ କରୁଛି। ଏବଂ ଏ ବିଷୟରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ 3,000 କୋଟି ଟଙ୍କା ଦାବି କରୁଛନ୍ତି, ବାସ୍ତବରେ ନରେଗା ସ୍କିମ୍ରେ କେତେ ଲୋକ ଉପକାର ପାଉଛନ୍ତି ସେ ଚିତ୍ର ଆପଣମାନେ ଦେଖାଉଛନ୍ତି, ସେ ବିଷୟରେ ଆପଣମାନେ ଜାଣିଛନ୍ତି। ସେଥିରେ ବ୍ୟାପକ ଦରମା, ଇଏ ବ୍ୟାପକ ଘୋଟାଲା ହେଉଛି। ଆଉ ସବୁଠୁ ବଡ଼ କଥା, ମାତ୍ର 8,500 ଟଙ୍କା ପାଉଥିବା GRS, ଇଏ ଖବରକୁ ଆପଣ ବାହାର କରିଛନ୍ତି, ଜଣେ GRS ଯିଏ ନରେଗା ସ୍କିମ୍ରେ ସବୁଠୁ ବେଶୀ ବେନିଫିଟେଡ୍ ହେଇଛି, ତା'ର 69 ପ୍ଲଟ୍ ଆମେ କହୁନୁ, ଆପଣମାନେ ସେ ଖବରକୁ ପ୍ରକାଶ କରିଛନ୍ତି। ଏବଂ ପ୍ରତିଦିନ କେଉଁଦିନ ମାନେ ଆପଣଙ୍କର ଶିକ୍ଷା ବିଭାଗର, କେଉଁଦିନ ସ୍ୱାସ୍ଥ୍ୟ ବିଭାଗର, କେଉଁଦିନ ତହସିଲର, କେଉଁଦିନ ବ୍ଲକର, କେଉଁଦିନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର, ପ୍ରତିଦିନ ବାହାରି ଚାଲିଛି, ପ୍ରତିଦିନ ଯେଉଁ ବାହାରୁଛି। ରାଜ୍ୟ ସରକାର କହୁଛନ୍ତି ଆମେ ଶୂନ୍ୟ ସହନଶୀଳତା କଲୁ, ଏ ନୀତି ଅବଲମ୍ବନ କରିଛୁ, ଏତେ କର୍ମୀଙ୍କୁ, ଏତେ କର୍ମଚାରୀଙ୍କୁ ଆମେ ସସ୍ପେଣ୍ଡ କଲୁ,
କେଇ ଜଣ ଆଇଏଏସ୍ ଆଇପିଏସ୍ ଅଫିସର ସସ୍ପେଣ୍ଡ ହେଲେଣି ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ କଥା କହୁଛନ୍ତି ରାଜ୍ୟରେ ହାରାହାରି 4-5 ଲକ୍ଷ କର୍ମଚାରୀ ଅଛନ୍ତି ଭିଜିଲାନ୍ସ କର୍ମଚାରୀଙ୍କର ସଂଖ୍ୟା ସ୍ୱଳ୍ପ ମାତ୍ର 200-250 କର୍ମଚାରୀ ସେମାନେ ଏ 200-250 କେସ୍ ବର୍ଷକୁ ହେଉଛି ଭିଜିଲାନ୍ସ ପର୍ଯ୍ୟାପ୍ତ ଭାବରେ କେସ୍ କରୁନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ହେଉନାହିଁ ସେହିଭଳି ଭାବରେ ଜେଇ ଏବଂ ଆଷ୍ଟ୍ରାନ ଇଣ୍ଡିଆ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ସେମାନଙ୍କ ସଂଖ୍ୟା ସ୍ୱଳ୍ପ ସେମାନେ କାର୍ଯ୍ୟ କରିବା ପାଇଁ ସମର୍ଥ ନୁହନ୍ତି ତେଣୁ ଇଏ ସବୁ କଥାକୁ ବିଚାରକୁ ନେବାର ଆବଶ୍ୟକତା ଅଛି ଏବଂ ରାଜ୍ୟ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧୀ କଥା କହୁଥିଲେ ଆଜି ଇଏ ସରକାର ଦୁର୍ନୀତିର ଗନ୍ତାଘର ହୋଇଛି ଇଏ କେତୋଟି ନମୁନା ମାତ୍ର ଆପଣଙ୍କ ସମ୍ମୁଖରେ ଆମେ ରଖିଲୁ ଏବଂ ରାଜ୍ୟ ସରକାର ଇଏ ସବୁ ବିଷୟରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି କାହିଁକି ପଲ୍ଲୀ ସେବା ବନ୍ଦ କଲେ ଏବଂ କେତେ ଘୋଟାଲା ହୋଇଛି ଏବଂ ବିଜୁ ଯୁବବାହିନୀ କୁଆଡ଼େ ଗଲା ଏବଂ ଆପଣଙ୍କର ପିଠା ଯୋଜନା କୁଆଡ଼େ ଗଲା ଆମ ଗାଁ ବିକାଶ କୁଆଡ଼େ ଗଲା ଏବଂ ଏଇ ଯେଉଁ ଯୋଜନା ସବୁ ଯେଉଁ ଘର ହେଉଛି ଲୋକଙ୍କୁ ସୁନେରି ସ୍ୱପ୍ନ ଦେଖାହେଉଛି ଇଏ କେତେ ଦୂର ଇଏ ହେଉଛି ପ୍ରଶ୍ନବାଚୀ ସେଦିନ ନବୀନ ପଟ୍ଟନାୟକ ଆଜି ନାହାନ୍ତି ଆଜି ଦୁର୍ନୀତିଯୁକ୍ତ ଦୁର୍ନୀତି ମୁକ୍ତ କହା ହେଉଥିଲା ଆଜି ଦୁର୍ନୀତିଯୁକ୍ତ ନବୀନ ପଟ୍ଟନାୟକ ଦୁର୍ନୀତିଯୁକ୍ତ ସରକାର ଏବଂ ଘୋଟାଲା ଭିତରେ ଦୁର୍ନୀତି ଭିତରେ ଏ ସରକାର ଉବୁଟି ହେଉଛି ସାଧାରଣ ଲୋକ ଏହା ପ୍ରତିକ୍ରିୟା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଜନମତ ନିଶ୍ଚିତ ଭାବରେ ଦେବେ ଏ ବିଶ୍ୱାସ ଆମେ ରଖୁଛୁ।